तो बर्तमान ठूँ आम OTET बोथ पेपर वन और पेपर टू पे क्लास स्टार्ट करवा कारण जहाँ शिक्षा सचिव सूचना दे OTET नेक्स्ट मंथ हबार अच्छी तो आम क्लास स्टार्ट करवा केते पिला कमेंट करुले OTET पे क्लास स्टार्ट करने तो बर्तमान आम स्टार्ट करवा प्रथम आम चाइल्ड साइकोलॉजी जो पेडागोजी पार्ट अच्छे से स्टार्ट करवा तो प्रथम सिलेबस अनुसार प्रथम अच्छे चाइल्ड डेवलपमेंट बोथ फॉर पेपर वन पेपर टू पे तो प्रथम आम चाइल्ड डेवलपमेंट देखा चाइल्ड डेवलपमेंट कहें आम कौन बुझे ना शिशुर विकास तो विकास कथ जो उठे से दुईट शब्द आसे जो गोटे वृद्धि और गोटे विकास वृद्धि और विकास दुईट मध्य किसी पार्थक्य रही दुईट मध्य किसी संपर्क रही है तो प्रथम आम जाना वृद्धि क्या कहते हैं जाना विकास क्या कहते हैं वृद्धि हूँ कौन ना शारीरिक अंग प्रत्यंग ओजन और उच्चतार परिवर्तन जदि गोटे शिशुर शारीरिक क्षेत्र में किसी परिवर्तन घटला ताहल तक आम कह तार वृद्धि घटू से विकास क्या कहवा ना कार्य करने क्षमतार उन्नति और कर्मकुशलतार परिवर्तन जदि तार कार्य करार किसी परिवर्तन हो जन शिशु जो छोट था से जिते डेरी कार्य कै कि जो बड़ से हो जाए तार कार्य कर बेगटा तार बढ़ी जाए जहाँफल कि आम कहते तार विकास घटी तापर आम देखा विकास के मूल नीति अच्छी जहाँफल कि विकास कौन हुए त्वरान्वित हो पाए प्रथम अच्छी देखो जो विकास वंशगत एवं परिवेश द्वारा प्रभावित कारण शिशु जो परिवेश रुहे से ही तार विकास से ही अनुसार हुए और से तार परिवार ही तार विकास हुए ताहले शिशुर जमी परिवेश परिवार जमी थी तार विकास सीमित हुए तापर विकास एक निर्दिष्ट दिगरे गति करे आ विकास जो गोटे शिशुर जो विकास हुए तो निर्दिष्ट दिगरे गति करे माने प्रथम तार शैशव अवस्था तार विकास हुए तार बाल्यवस्था विकास हुए एमती तार शेष पर्यंत परिणत अवस्था पर्यंत विकास होता है प्रत्येक व्यक्तिर विकास धारा अलग जेहेतु शिशु भिन्न भिन्न परिवेश रुहत तेनालीर विकास धारा अलग होता है विकास एक धारावाहिक प्रक्रिया विकास एक धारावाहिक प्रक्रिया किपरी ना जितेबाला शिशु जहाँ शिखे धीरे धीरे सब कथा शिखे एकावेळ के सब शिखी जाए धीरे धीरे ही सब शिखे जहाँफल कि विकास हूँ एक धारावाहिक प्रक्रिया तापर अच्छे प्रारंभिक पर्यायर विकास गति क्षिप्र था जितेबाला शिशु जितेबाला शैशव अवस्था और बाल्यावस्था थाए से तार शारीरिक वृद्धि अधिक होता है और विकास अधिक जहाँफल कि अधिक कथा शिखिपे तापर समस्त विकास मध्य निविड़ संपर्क रही है जिते प्रकार विकास अच्छी शारीरिक विकास हो सामाजिक विकास हो आवेगिक हो नैतिक हो जहाँ जिते भी विकास अच्छी सब भितर एक निविड़ संपर्क रही है जहाँफल कि शिशुर संपूर्ण सर्वांगीन विकास होता है तापर प्रभेदीकरण और एकीकरण क्रिया मध्यम विकास संगठित हुए केमिती ना प्रथम जो शिशु जो जन्म हुए से प्रथम तो माँ को से चिन्ह थाए धीरे धीरे कौन हुए ना से तो माँ को चिन्हे आउर धीरे धीरे से अगर परिवार अन्य सदस्य मध्य चिन्हे से भाई भाव में कौन हुए ना एकीकरण और प्रभेदीकरण मध्यम विकास संगठित हुए तापर शरीर प्रत्येक अंग विभिन्न समय भिन्न बेगर वृद्धि पाए जिते बड़े शिशु जो जन्म हुए से तार प्रायत कौन हुए ना मुंड आगे तार मस्तिष्क ही अधिक वृद्धि पाई थाए ता फल कौन हुए ना तापर पर अन्य अंग प्रत्यंग तार कौन हुए ना वृद्धि पाई थाए तापर बालक मान तुलन में बालिका मान विकास वृद्धि बेग अधिक जितेबाला आम देखा जे सामान बयसर जड़े बालक और सामान बयस जड़े बालिका से मानी आम देखा विकास धारा वृद्धि धारा जब देखा तो निश्चित भाव में बालिका मान बुद्धि अधिक होता है बालक मान तुलन कारण से कौन हुए ना जो प्राक कैशोर अवस्था बालिका मान अधिक वृद्धि होता है बालक मान तुलन आम देखा विकास विभिन्न पर्याय विकास विभिन्न पर्याय अच्छी कौन ना शैशव अवस्था अच्छी बाल्यावस्था अच्छी कैशोर अवस्था अच्छी परिणत अवस्था अच्छी और बार्धक अवस्था अच्छी शैशव अवस्था आम जन्म रु कत वर्ष ना जन्म रु तीन वर्ष को आम कह शैशव अवस्था बाल्यावस्था हूँ जन्म रु तीन रु दस रु तीन वर्ष रु दस कि बार वर्ष बाल्यावस्था को दुई भाग कर गोटे आद्य बाल्यावस्था और शेष बाल्यावस्था परवर्ती बाल्यावस्था आद्य बाल्यावस्था हूँ तीन रु छ वर्ष आ शेष बाल्यावस्था हूँ छ रु दस कि बार वर्ष तापर हो कैशोर अवस्था सेमती दुई प्रकार गोटे हूँ प्राग कैशोर अवस्था आउ गोटे हूँ कैशोर अवस्था ताल प्राग कैशोर अवस्था हूँ दस रु तेरह वर्ष बार रु चौदह वर्ष कैशोर अवस्था हूँ कौटा ना तेरह चौदह रु उन्नीस वर्ष पर्यंत तापर परिणत अवस्था दुई प्रकार सी हूँ गोटे हूँ आद्य परिणत अवस्था आ गोटे परिणत अवस्था आद्य परिणत अवस्था हूँ उन्नीस रु चालीस वर्ष आउ परिणत अवस्था हूँ चालीस रु षाठी वर्ष तार बार्धिक अवस्था हूँ कौन ना षाठी वर्ष रु मृत्यु पर्यंत ये आम जानले विकास विभिन्न पर्याय कि सोपान
ତାପରେ ଆମେ ଜାଣିବା ଯେ ଯେଉଁ ବିଭିନ୍ନ ପ୍ରକାର ବିକାଶ ଅଛି, ଶାରୀରିକ ବିକାଶ ହେଉ, ସାମାଜିକ ବିକାଶ ହେଉ, ଯାହା ବି ବିକାଶ ଅଛି ସେଥିରେ ଶିଶୁର କ'ଣ କ'ଣ ବୃଦ୍ଧି ହୋଇଥାଏ। ତା ପ୍ରଥମେ ଆମେ ଜାଣିବା ଶାରୀରିକ ବିକାଶରେ। ଶାରୀରିକ ବିକାଶରେ ଶିଶୁର କ'ଣ ହୋଇଥାଏ ନା, ଆମେ ଜାଣିଛନ୍ତି ପ୍ରଥମେ ଆମେ ଜାଣିବା ଯେ ଶୈଶବ ଅବସ୍ଥାରେ ତା'ର କ'ଣ ବିକାଶ ହୋଇଥାଏ। ଯେତେବେଳେ ସେ ଶୈଶବ ଅବସ୍ଥାରେ ହୁଏ ତା'ର ଶାରୀରିକ ଗଠନ ଦ୍ରୁତ ଭାବରେ ବୃଦ୍ଧି ହୋଇଥାଏ, ଯାହାଫଳରେ କି ତା'ର ଅଙ୍ଗ ପ୍ରତ୍ୟଙ୍ଗ ମାଂସପେଶୀ ଅଧିକ ବୃଦ୍ଧି ହୋଇଥାଏ, ଯାହାଫଳରେ କି ସେ କ'ଣ କ'ଣ କାମ ଶୀଘ୍ର କରେ ନା, ପେଟେଇବା, କୁରୁଣ୍ଡିବା, ଠିଆ ହେବା, ଢଳି ଢଳି ଚାଲିବା, ଦୌଡ଼ିବା, ଲମ୍ବ ଡିଆଁ ମାରିବା, ଏଇଭଳିଆ କାମ କ'ଣ କରିଥାଏ ନା ତା'ର ଶୈଶବ ଅବସ୍ଥାରେ ହିଁ ତା'ର ବୃଦ୍ଧି ହୋଇଥାଏ। ତାପରେ ଆମେ ଜାଣିବା ଯେ ଆଦ୍ୟ ବାଲ୍ୟାବସ୍ଥାରେ ତା'ର କ'ଣ ପରିବର୍ତ୍ତନ ହୋଇଥାଏ। ଆଦ୍ୟ ବାଲ୍ୟାବସ୍ଥାରେ କ'ଣ ହୋଇଥାଏ ନା, ତା'ର ଉଚ୍ଚତା ବୃଦ୍ଧି ପାଇଥାଏ ଏବଂ ତା'ର ବାଳକମାନେ ବାଳକ ଏବଂ ବାଳିକାମାନଙ୍କ କ୍ଷେତ୍ର ଉଭୟଙ୍କ କ୍ଷେତ୍ରରେ ଓଜନ ପ୍ରାୟତଃ ତା'ର ଓଜନର ବୃଦ୍ଧିର ପରିମାଣ ଧୀରେ ଧୀରେ କମିଯାଇଥାଏ। ଏବଂ ଆଉ କ'ଣ ହୋଇଥାଏ ନା, ପିଲାମାନେ କ'ଣ କରନ୍ତି ଏହି ସମୟରେ କ'ଣ କରନ୍ତି ନା, ଯେହେତୁ ତାଙ୍କର ମାଂସପେଶୀ ଧୀରେ ଧୀରେ ଶକ୍ତ ଏବଂ କାର୍ଯ୍ୟକ୍ଷମ ହୋଇଥାଏ, ସେମାନେ ଗଛ ଚଢ଼ିବା, କାନ୍ଥ ଉପରେ ଚଢ଼ିବା ଭଳି କାର୍ଯ୍ୟ ମଧ୍ୟ କରନ୍ତି। ଏବେ ଜାଣିବା ଯେ ଶେଷ ବା ପରବର୍ତ୍ତୀ ବାଲ୍ୟାବସ୍ଥାରେ ଶାରୀରିକ ବିକାଶ କ'ଣ ହୋଇଥାଏ। ଏହି ସମୟରେ କ'ଣ ହୋଇଥାଏ ନା, ଅଧିକାଂଶ ପିଲା କ'ଣ ହୁଅନ୍ତି ନା, ତାଙ୍କର ଅଧିକ ଉଚ୍ଚତା ବଢ଼ିଥାଏ, ଯାହାଫଳରେ କି ସେମାନେ ଲମ୍ବ ଏବଂ ପତଳା ହୋଇଥାନ୍ତି ଏବଂ ସେମାନଙ୍କର ହାତ ଗୋଡ଼ କ'ଣ ହୋଇଥାଏ ନା, ବେଶୀ ବୃଦ୍ଧି ପାଇଥାଏ, ଯାହାଫଳରେ କି ସେମାନେ ବେଶୀ ଶକ୍ତ ହୋଇଥାନ୍ତି। ତାପରେ ଆମେ ଜାଣିବା ଯେ ପ୍ରାକ୍ କୈଶୋର ଅବସ୍ଥାରେ ସେମାନଙ୍କର କ'ଣ ବିକାଶ ହୋଇଥାଏ। ପ୍ରାକ୍ କୈଶୋର ଅବସ୍ଥାରେ କ'ଣ ବିକାଶ ହୋଇଥାଏ ନା, ଏହି ସମୟରେ ସେମାନଙ୍କର ଯାହା ବି ପରିବର୍ତ୍ତନ ହୋଇଥାଏ, ଏକ ଅଦ୍ଭୁତପୂର୍ଣ୍ଣ ଅଦ୍ଭୁତ ଭାବରେ ପରିବର୍ତ୍ତନ ହୋଇଥାଏ, ଯାହାଫଳରେ କି ଯେଉଁଟାକି ପିଲାମାନଙ୍କ ଝିଅମାନଙ୍କର ଯେଉଁଟାକୁ ଆମେ ଆଡୋଲେସେନ୍ସ କହନ୍ତି, ଯେ ପ୍ରସାଧନ ସାମଗ୍ରୀ ପ୍ରତି ସେମାନଙ୍କ କ'ଣ ହୋଇଥାଏ ନା ପରିବର୍ତ୍ତନ ହୋଇଥାଏ, ଯେଉଁଟାକି ପୁଅମାନଙ୍କ ଠାରୁ ଅଧିକ ହୋଇଥାଏ। ତାପରେ ଆଉ ଝିଅମାନଙ୍କର ମଧ୍ୟ ଏହି ସମୟରେ କ'ଣ ହୋଇଥାଏ ନା, ପୁଅ ଏବଂ ଝିଅମାନେ ପରସ୍ପର ପ୍ରତି ଆକର୍ଷିତ ହୋଇଥାନ୍ତି ଏବଂ ଶରୀରରେ ବଢ଼ୁଥିବା ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକର କାର୍ଯ୍ୟଦକ୍ଷତା ମଧ୍ୟ ବୃଦ୍ଧି ପାଇଥାଏ। ଇଏ ଥିଲା ଶାରୀରିକ ବିକାଶକୁ ନେଇକି। ତାପରେ ଜାଣିବା ସାମାଜିକ ବିକାଶରେ କ'ଣ ପରିବର୍ତ୍ତନ ହୋଇଥାଏ। ଶୈଶବ ଅବସ୍ଥାରେ କ'ଣ ପରିବର୍ତ୍ତନ ହୋଇଥାଏ ନା, ଶିଶୁ ସମାଜରୁ ବିଭିନ୍ନ କଥା ଶିଖିଥାଏ, ଯେମିତି ସେ ନିରୀକ୍ଷଣ କରେ, କାନ୍ଦିବା, ହସିବା, ଅସ୍ପଷ୍ଟ କଥା କହିବା, ଏହିସବୁ କଥା ଶିଖିଥାଏ। ଆଉ କ'ଣ କରିଥାନ୍ତି ନା, ସାମାଜିକ ବିକାଶ ତା'ର ଗୃହ ପରିବେଶ ଦ୍ୱାରା ମଧ୍ୟ ପ୍ରଭାବିତ ହୁଏ। କାହିଁକି ନା, ଶିଶୁ ଯେତେବେଳେ ପ୍ରଥମେ ଶିଖେ, ସେ ପ୍ରଥମେ ତାଙ୍କ ଘର ଲୋକଙ୍କୁ ହିଁ ଦେଖି ଶିଖିଥାଏ ଏବଂ ବାହାର ଚାରିପଟରେ ପରିବେଶରେ କ'ଣ ଘଟୁଛି ସେଇଠୁ ହିଁ ସେ ଶିଖିଥାଏ। ତାପରେ ଆଦ୍ୟ ବାଲ୍ୟାବସ୍ଥାରେ କ'ଣ ସାମାଜିକ ବିକାଶ ହୋଇଥାଏ ନା, ଆଦ୍ୟ ବାଲ୍ୟାବସ୍ଥା ପରେ ଯେତେବେଳେ ଶିଶୁ ଆସି ପହଞ୍ଚେ, ସେତେବେଳେ ତା'ର ବହୁତ ସାଙ୍ଗସାଥି ହୋଇଯାଇଥାନ୍ତି, ଯାହାଫଳରେ କି ସେ ସାଙ୍ଗସାଥିମାନଙ୍କ ଠାରୁ କ'ଣ ଶିଖେ ନା, ସେମାନଙ୍କ ସହିତ ଖେଳିବା, ଜିନିଷ ବାଣ୍ଟି ଖାଇବା ବା ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେବା, ଏସବୁ ଆଉ ନା ବିଭିନ୍ନ ସାମାଜିକ ଗୁଣଗୁଡ଼ିକ ମଧ୍ୟ ଶିଖିଥାଏ। ତାପରେ ପରବର୍ତ୍ତୀ ବାଲ୍ୟାବସ୍ଥାରେ କ'ଣ ଶିଖିଥାଏ ନା, ଏହି ସମୟରେ କ'ଣ କରେ ନା, ତାଙ୍କୁ ଯେଉଁ ଶିଶୁମାନଙ୍କୁ ଅଧିକ ଆନନ୍ଦ ମିଳିଥାଏ। କାହିଁକି ନା, ସେମାନେ ଏହି ଅବସ୍ଥାରେ ସେମାନେ ବିଭିନ୍ନ ବସ୍ତୁ, ଘଟଣା ଏବଂ ବ୍ୟକ୍ତିମାନଙ୍କ ବିଷୟରେ ମଧ୍ୟ ନିଜେ ନିଜେ ଜାଣିବା ପାଇଁ ଚେଷ୍ଟା କରିଥାନ୍ତି, ଯାହାଫଳରେ କି ସେ କ'ଣ କରନ୍ତି ନା, ସମାଜରେ ଘଟୁଥିବା ବିଭିନ୍ନ ପ୍ରକାର ଘଟଣା ମଧ୍ୟ ସେମାନେ ପରିଚିତ ହୁଅନ୍ତି। ଏହି ସମୟରେ କ'ଣ, କେତେକ ପିଲା ଉପଯୋଜନକ୍ଷମ, ବନ୍ଧୁପ୍ରିୟ, ମେଳାପି, ଦୟାଳୁ ଅନ୍ୟ ସାଥୀମାନଙ୍କୁ ଗ୍ରହଣ କରନ୍ତି ଏବଂ ବିଭିନ୍ନ ନୀତି ନିୟମ ମଧ୍ୟ ପାଳନ କରିଥାନ୍ତି। ଆଉ ଦଳଗତ ଭାବେ ସେମାନେ କାର୍ଯ୍ୟ କରି ସହାନୁଭୂତି, ଦୟା, କ୍ଷମା ଏହିସବୁ ଗୁଣ ବିଷୟରେ ସେମାନେ ଜାଣିପାରନ୍ତି। ତାପରେ ପ୍ରାକ୍ କୈଶୋର ଅବସ୍ଥାରେ କ'ଣ ସାମାଜିକ ବିକାଶ ହୋଇଥାଏ ନା, ଏହି ସମୟରେ ସେମାନେ କ'ଣ କରନ୍ତି ନା, ବେଶୀ ଦୁଷ୍ଟାମୀ କରନ୍ତି ଏବଂ ଅନ୍ୟମାନେ କେମିତି ତାଙ୍କ ପ୍ରତି ଦୃଷ୍ଟି ଅଧିକ ଦେବେ, ସେମାନେ କେମିତି ଅନ୍ୟମାନଙ୍କର ଆଇ କ୍ୟାଚିଂ ହେବେ, ସେ ପ୍ରତି ସେମାନେ ନଜର ରଖିଥାନ୍ତି ଏବଂ ଏହି ସମୟରେ ସେମାନେ କ'ଣ କରନ୍ତି ନା, ସ୍ୱାଧୀନ ଭାବରେ ସେମାନଙ୍କର ମତ ପୋଷଣ କରନ୍ତି। ଆଉ ପିତାମାତା, ଆତ୍ମୀୟ ସ୍ୱଜନ ଏବଂ ଗୁରୁଜନମାନଙ୍କ ଠାରୁ ସେ ଅଧିକ ସ୍ନେହ ପାଇବା ପାଇଁ ଇଚ୍ଛା କରନ୍ତି। ଯଦି ଏହି ସମୟରେ ଯଦି ଆମେ ଶିଶୁକୁ ଯଦି ଉପଯୁକ୍ତ ସ୍ନେହ ନ ଦେବା, ତାହେଲେ ଶିଶୁର ଭବିଷ୍ୟତ ଠିକ୍ ଭାବରେ ଉନ୍ନତି ହୋଇପାରିବ ନାହିଁ। ତାପରେ ଏବେ ଜାଣିବା ଆମେ ଆବେଗିକ ବିକାଶ ସେମାନଙ୍କର କ'ଣ ହୋଇଥାଏ। ତାହେଲେ ଆବେଗିକ ବିକାଶ ହେଉଛି କ'ଣ ନା, ଆବେଗ ହେଉଛି ଯେ ମନୁଷ୍ୟର ଏକ ମାନସିକ ଶକ୍ତି, ଯାହାକି କ'ଣ କରେ ନା, ମନୁଷ୍ୟର ଜୀବନକୁ କ୍ରିୟାଶୀଳ ଏବଂ ଗତିଶୀଳ କରେ। ତାହେଲେ ଏହି ସମୟରେ ସେ କ'ଣ କରେ ନା, ଆବେଗ ଆଉ କ'ଣ କରେ ନା, ସୁଖପ୍ରଦ ହୋଇପାରେ ବା ଆନନ୍ଦ ଦୁଃଖପ୍ରଦ ମଧ୍ୟ ହୋଇଥାଏ। ସେଇ ଏହି ସମୟରେ ଶିଶୁକୁ ଆମେ ଯେମିତି ବ୍ୟବହାର ଦେଖେଇବା, ତା'ର ଆବେଗିକ ବିକାଶ ଠିକ୍ ସେମିତି ହେବ। ତାହେଲେ ଏହି ଶୈଶବ ଅବସ୍ଥାରେ କ'ଣ ହୋଇଥାଏ ନା, ତା'ର ଆବେଗିକ ବିକାଶ ମୁଖ୍ୟତଃ ତିନିଟି ପ୍ରକାର ହୋଇଥାଏ, ଭୟ, କ୍ରୋଧ ଏବଂ ସ୍ନେହର ବିକାଶ ହୋଇଥାଏ।
ତାପରେ ଆମେ ଦେଖିବା ବୌଦ୍ଧିକ ବିକାଶ। ବୌଦ୍ଧିକ ବିକାଶକୁ ସୂଚାଇବା ପାଇଁ ଜ୍ୟାଙ୍ଗ ପିଆଜ ମାନଙ୍କ ନାମକ ଜଣେ ମନୋବିଜ୍ଞାନୀ ସେ କ'ଣ କରିଥିଲେ ନା ବିଭିନ୍ନ ପ୍ରକାର ପର୍ଯ୍ୟାୟ ବୌଦ୍ଧିକ ବିକାଶର ପର୍ଯ୍ୟାୟ ସେ ବାହାର କରିଥିଲେ। ତାହେଲେ ଶୈଶବ ଅବସ୍ଥାକୁ ସେ କ'ଣ କହିଥିଲେ ନା ସମ୍ବେଦୀକାରକ ପର୍ଯ୍ୟାୟ, ଆଦ୍ୟ ବାଲ୍ୟବସ୍ଥାକୁ କହିଥିଲେ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ପରବର୍ତ୍ତୀ ବାଲ୍ୟବସ୍ଥାକୁ କହିଥିଲେ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, କୈଶଳ ଅବସ୍ଥାକୁ କହିଥିଲେ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ତାହେଲେ ଏଇ ଯେଉଁ ଶୈଶବ ଅବସ୍ଥା, ଆଦ୍ୟ ବାଲ୍ୟବସ୍ଥା, ପରବର୍ତ୍ତୀ ବାଲ୍ୟବସ୍ଥା, କୈଶଳ ଅବସ୍ଥାକୁ ସେ ଅଲଗା ନାଁ ଦେଇଥିଲେ, ଯାହାଫଳରେ କି ସେ ତାଙ୍କ ମତ ଅନୁସାରେ ସେ ତାକୁ ବୁଝେଇଥିଲେ। ତାହେଲେ ସେ ଯେଉଁଟା ଶୈଶବ ଅବସ୍ଥା ଆମର ଯେଉଁଟା ସେ କହୁଥିଲେ ଯେ ସମ୍ବେଦୀକାରକ ପର୍ଯ୍ୟାୟରେ, ସେଥିରେ କ'ଣ ବୌଦ୍ଧିକ ବିକାଶ ହୁଏ ନା ଏହି ସମୟରେ କ'ଣ ହୁଏ ନା ଶିଶୁ ଇନ୍ଦ୍ରିୟମାନଙ୍କ ପ୍ରତି ଆକୃଷ୍ଟ ହୋଇଥାଏ, ଯେମିତି ଦେଖିବା, ଶୁଣିବା, ଚାଖିବା, ଶୁଙ୍ଘିବା, ଏହିସବୁ ପ୍ରତି ସେ କ'ଣ କରେ ନା ଆକୃଷ୍ଟ ହୋଇଥାଏ। ତାପରେ ଆଉ କ'ଣ କରିଥାଏ ନା ନିଜ ଚାରିପାଖରେ ଦେଖୁଥିବା ବିଭିନ୍ନ ବସ୍ତୁ, ଘଟଣା ଏବଂ ବ୍ୟକ୍ତିକୁ ଚିହ୍ନିବା ଏବଂ ବ୍ୟକ୍ତିମାନଙ୍କୁ ଜାଣିବା ପାଇଁ ମଧ୍ୟ ସେ ଆରମ୍ଭ କରେ, ଯେଉଁଟାକି ଶୈଶବ ଅବସ୍ଥାରେ। ତାପରେ ଆଦ୍ୟ ବାଲ୍ୟବସ୍ଥାରେ କ'ଣ କରେ ଯେ ଯେଉଁଟାକି ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ, ସେହି ସମୟରେ କ'ଣ କରେ ନା ଶିଶୁର ଚିନ୍ତାଧାରାର ବିକାଶ ହୁଏ, ଏବଂ ଆଉ କ'ଣ କରେ ନା ସେ ବିଭିନ୍ନ ଶବ୍ଦ କହିପାରେ, ବୁଝିପାରେ ଏବଂ ସେଗୁଡ଼ିକୁ ମଧ୍ୟ ବାକ୍ୟରେ ବ୍ୟବହାର କରିପାରେ। ତାପରେ ପରବର୍ତ୍ତୀ ବାଲ୍ୟବସ୍ଥା ଯେଉଁଟାକି ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ କ'ଣ ତା'ର ପରିବର୍ତ୍ତନ ହୁଏ ନା ଶିଶୁ ବିମୂର୍ତ୍ତ ଚିନ୍ତନ ପାଇଁ ଅସମର୍ଥ ଥାଏ, ସେ ବିମୂର୍ତ୍ତ ଭାବରେ ଚିନ୍ତନ କରିପାରେ ନାହିଁ। ଆଉ କ'ଣ କରେ ନା ତା'ର ଜ୍ଞାନ, ଶିଶୁର ଜ୍ଞାନ, ଧାରଣା ଏବଂ ଅନୁଭୂତି ବସ୍ତୁ ଉପରେ ପର୍ଯ୍ୟବେସିତ ଥାଏ। ତାପରେ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ତା'ର କ'ଣ ବିକାଶ ହୋଇଥାଏ ନା ନିଜର ଭବିଷ୍ୟତ କାର୍ଯ୍ୟପନ୍ଥା ଏବଂ ଭବିଷ୍ୟତ ଜୀବନ ବିଷୟରେ ଭାବିବା ଆରମ୍ଭ କରେ, ସେ ଭବିଷ୍ୟତରେ କ'ଣ କରିବ, ତା'ର ଜୀବନ ଲକ୍ଷ୍ୟ କ'ଣ ହେବ, ଏଇଟା ହେଉଛି ସେ କ'ଣ କରେ ନା ଭାବିବା ଆରମ୍ଭ କରେ। ଆଉ ବୌଦ୍ଧିକ ବିକାଶର ଏଇ ଯେଉଁ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ହେଉଛି ଶେଷ ପର୍ଯ୍ୟାୟ, ୟା ପରେ ଶିଶୁର ଆଉ ବୌଦ୍ଧିକ ବିକାଶ ହୁଏ ନାହିଁ। ତାପରେ ଆମେ ଜାଣିବା ଯେ ନୈତିକ ବିକାଶ ଶିଶୁର କ'ଣ ହୁଏ, ନୈତିକ ବିକାଶ ଲରେନ୍ସ କୋଲବର୍ଜ ନାମକ ଜଣେ ମନୋବିଜ୍ଞାନୀ ସିଏ କ'ଣ କରିଥିଲେ ଶିଶୁର ନୈତିକ ବିକାଶ ଉପରେ ଅନେକ କଥା କହିଥିଲେ। ତ ଇଏ ଆମେ ବିକାଶକୁ ନେଇକି ବର୍ତ୍ତମାନ ଯାହା ବି ତା'ର ଥିଲା ବିକାଶରେ ଯାହା ବି ସବୁ ବିଷୟବସ୍ତୁ ଥିଲା ଆମେ ତାକୁ ଆଲୋଚନା କଲେ। ଏବେ କ'ଣ କରିବା ନା ଏଇ ବିଷୟକୁ ନେଇକି ଯେତେ କେତେଟା କ୍ୱେଶ୍ଚିନ୍ ଅଛି ଆମେ ତାକୁ ଆଲୋଚନା କରିବା। ତ ଚାଲନ୍ତୁ ସେ କ୍ୱେଶ୍ଚିନ୍ ଆଡ଼କୁ ଯିବା। ଦେଖନ୍ତୁ ଏକ ନମ୍ବର ଅଛି, ପିଆଜେଙ୍କ ମତ ଅନୁସାରେ ବୌଦ୍ଧିକ ବିକାଶର ଅନ୍ତିମ ପର୍ଯ୍ୟାୟ କ'ଣ? ତାହେଲେ ଆମେ ଜାଣିଛନ୍ତି ଯେ ଜନ୍ ପିଆଜେ ବୌଦ୍ଧିକ ବିକାଶକୁ ନେଇକି ବିଭିନ୍ନ ପର୍ଯ୍ୟାୟ ନିଜ ସେ କ'ଣ କରିଥିଲେ ନା ଚିନ୍ତା କରିଥିଲେ, ଯେଉଁଟାକି ଥିଲା ସମ୍ବେଦୀକାରକ ପର୍ଯ୍ୟାୟ, ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଆଉ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ସେ ଏଇଟି ଦେଇଛି ଯେ ତା'ର ଶେଷ ପର୍ଯ୍ୟାୟଟା କ'ଣ, ଶେଷ ପର୍ଯ୍ୟାୟ କେଉଁଟା ନା ଦେଖନ୍ତୁ ଯେଉଁଟା ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଅଛି ସେଇଟା ହେବ ତା'ର ଶେଷ ପର୍ଯ୍ୟାୟ, ଯେଉଁଟାକି କୈଶଳ ଅବସ୍ଥାରେ ଥାଏ। ତା ପର କ୍ୱେଶ୍ଚିନ୍କୁ ଯିବା, ଆଡୋଲେସେନ୍ସ ଶବ୍ଦଟିର ବ୍ୟୁତ୍ପତ୍ତି କେଉଁ ଶବ୍ଦରୁ ହୋଇଥିଲା? ଆଡୋଲେସେନ୍ସ ଆମେ ଯେଉଁଟାକୁ କହନ୍ତି ଯେ କୈଶଳ ଅବସ୍ଥାରେ ଯେଉଁ ଆଡୋଲେସେନ୍ସ ଦେଖାଯାଏ କିଶୋର କିଶୋରୀମାନଙ୍କ କ୍ଷେତ୍ରରେ, ତ ସେ ଶବ୍ଦଟି କେଉଁଠୁ ଆସିଛି? ଆଡୋଲେସେଣ୍ଟ, ଆଡୋଲେସିଅର, ତାହେଲେ ସେ ଶବ୍ଦଟି କେଉଁଠୁ ଆସିଛି ନା ବି ଅପ୍ସନ୍ ଯେଉଁଟା ଅଛି ଆଡୋଲେସିଅର, ସେଇଟା ଆଡୋଲେସିଅରରୁ ହିଁ ଆଡୋଲେସେନ୍ସ ଆସିଛି। ତା ପର କ୍ୱେଶ୍ଚିନ୍କୁ ଯିବା, ଶିକ୍ଷାର୍ଥୀର ସାମାଜିକ ବିକାଶ ଅର୍ଥ କ'ଣ? ଶିକ୍ଷାର୍ଥୀର ସାମାଜିକ ବିକାଶ କହିଲେ ଆମେ କ'ଣ ବୁଝନ୍ତି? ତ ଦେଖନ୍ତୁ ଦେଇଛି ସାମାଜିକ ବ୍ୟବହାର ବିକାଶ, ସାମାଜିକ ବିକାଶ, ବ୍ୟକ୍ତିର ବିକାଶ, ଗୋଷ୍ଠୀର ବିକାଶ। ତାହେଲେ ଯେତେବେଳେ ଶିକ୍ଷାର୍ଥୀର ସାମାଜିକ ବିକାଶ ଘଟେ ତାହେଲେ ସେ ତା'ର କ'ଣ ହୁଏ ନା ବ୍ୟକ୍ତିର ବିକାଶ ତ ହେବନି, କାରଣ ଏଇଟା ଯେହେତୁ ସାମାଜିକ ବିକାଶ ଦେଇଛି, ଗୋଷ୍ଠୀର ବିକାଶ ମଧ୍ୟ ହେବ ନାହିଁ। ତା'ପରେ ଦେଇଛି ସାମାଜିକ ବିକାଶ, ଏତେ ଦେଇଛି ଶିକ୍ଷାକ୍ଷେତ୍ର ସାମାଜିକ ବିକାଶ, ତା'ର ସାମାଜିକ ବିକାଶ ହେବନି, ତାହେଲେ ସାମାଜିକ ବ୍ୟବହାର ବିକାଶ। ତାହେଲେ ଶିକ୍ଷା ଯେତେବେଳେ ତା'ର ସାମାଜିକ ବିକାଶ କେତେବେଳେ ଘଟିବ ନା ତା'ର ଯେତେବେଳେ ବ୍ୟବହାରରେ ଯେତେବେଳେ ବିକାଶ ଘଟିବ ତାକୁ ଆମେ କହିବା ଶିକ୍ଷାକ୍ଷେତ୍ର ସାମାଜିକ ବିକାଶ ଘଟିଛି। ତା ପର କ୍ୱେଶ୍ଚିନ୍କୁ ଯିବା, ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ କେଉଁ ଶାରୀରିକ ବିକାଶ ପର୍ଯ୍ୟାୟ ସହିତ ସମ୍ପର୍କିତ ଅଟେ? ତାହେଲେ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟଟା ଶାରୀରିକ ବିକାଶର କେଉଁ ପର୍ଯ୍ୟାୟ? ତ ଆମେ ଯେମିତି ଜାଣିଥିଲେ ଯେ ଜନ୍ ପିଆଜେଙ୍କର ୟା ପୂର୍ବରୁ ଆମେ ମଧ୍ୟ ଆଲୋଚନା କରିଥିଲେ ଯେ ସମ୍ବେଦୀକାରକ ପର୍ଯ୍ୟାୟ ହେଉଛି ଶୈଶବ ଅବସ୍ଥା, ପ୍ରାକ୍ ସଂକାର୍ଯ୍ୟଧର୍ମୀ ହେଉଛି ଆଦ୍ୟ ବାଲ୍ୟବସ୍ଥା, ସ୍ଥୂଳ ସଂକାର୍ଯ୍ୟଧର୍ମୀ ହେଉଛି ପରବର୍ତ୍ତୀ ବାଲ୍ୟବସ୍ଥା, ଓ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ହେଉଛି କେଉଁଟା ନା କୈଶଳ ଅବସ୍ଥା। ତ ଦେଖନ୍ତୁ ଯେଉଁ ଅପ୍ସନ୍ ଡି ଅଛି କୈଶଳ ଅବସ୍ଥା, ସେଇଟା ପତ୍ର ଠିକ୍ ଉତ୍ତର। ତା ପର କ୍ୱେଶ୍ଚିନ୍କୁ ଯିବା, ଉଚ୍ଚତା ବଢ଼ିବା ନିମ୍ନକ୍ତ କେଉଁ ବିକାଶର ଏକ ଉଦାହରଣ? ଯେତେବେଳେ ଶିଶୁର ଉଚ୍ଚତା ବଢ଼େ ତାହେଲେ ତା ଶାରୀରିକ ଅଭିବୃଦ୍ଧି ଘଟେ, ତାହେଲେ ଶାରୀରିକ ଅଭିବୃଦ୍ଧି ମାନେ ସେଇଟା ନିହାତି ଭାବରେ ଶାରୀରିକ ବିକାଶ ହିଁ ହେବ। ତ ଦେଖନ୍ତୁ ବି ଅପ୍ସନ୍ ଅଛି ଶାରୀରିକ ବିକାଶ, ସେଇଟା ହେବ ତା'ର ଠିକ୍ ଉତ୍ତର। ତା ପର କ୍ୱେଶ୍ଚିନ୍କୁ ଯିବା, ଶୈଶବ ଅବସ୍ଥାରେ ଘଟୁଥିବା ପରିବର୍ତ୍ତନ କେଉଁ କାରଣରୁ ଘଟିଥାଏ?
ତାହେଲେ କିଶୋର କିଶୋରୀମାନଙ୍କ କ୍ଷେତ୍ରରେ ଯାହା ବି ପରିବର୍ତ୍ତନ ଶାରୀରିକ ପରିବର୍ତ୍ତନ ଘଟିଥାଏ କୈଶୋର ଅବସ୍ଥାରେ, ତାହେଲେ ସେ କେଉଁ କାରଣ ଘଟିଥାଏ? ଜିନ୍ଗତ, ହର୍ମୋନ ପ୍ରଭାବ, ବଂଶଗତ, ଖାଦ୍ୟର ପ୍ରଭାବ। ତାହେଲେ ସେ ଅପସନ୍ ଯେଉଁ ସି ଦେଖନ୍ତୁ, ଯେଉଁଟା ଅଛି ହର୍ମୋନ ପ୍ରଭାବ, କାରଣ ହର୍ମୋନ ପ୍ରଭାବ ଦ୍ୱାରା ହିଁ ତାଙ୍କ ଶରୀରର ଯାହା ବି ଶାରୀରିକ ବୃଦ୍ଧି ହୋଇଥାଏ ହର୍ମୋନ ପ୍ରଭାବରେ ହୋଇଥାଏ, ଯାହାଫଳରେ କି ସେମାନଙ୍କୁ କ'ଣ କରନ୍ତି ନା ସେଇ ପିରିୟଡ଼ଟାକୁ ଆମେ ଆଡୋଲେସେନ୍ସ ପିରିୟଡ଼ ମଧ୍ୟ କହନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, ଦିବାସ୍ୱପ୍ନ ଜୀବନର କେଉଁ ଅବସ୍ଥାରେ ଘଟିଥାଏ? ଶିଶୁମାନଙ୍କ କ୍ଷେତ୍ରରେ ଯେତେବେଳେ ଦିବାସ୍ୱପ୍ନ ଦେଖାଯାଏ ସେ କେଉଁ ଅବସ୍ଥା ଘଟିଯାଏ ନା ଯୌବନ ଅବସ୍ଥା, କୈଶୋର ଅବସ୍ଥା, ପ୍ରୌଢ ଅବସ୍ଥା, ବୃଦ୍ଧାବସ୍ଥା। ତାହେଲେ କୈଶୋର ଅବସ୍ଥାରେ ହିଁ ସେମାନଙ୍କର ଦିବାସ୍ୱପ୍ନ ହୋଇଥାଏ। ତାପରେ 9 ନମ୍ବର କ୍ୱେଶ୍ଚିନ୍କୁ ଯିବା, କୈଶୋର ଅବସ୍ଥା ମଧ୍ୟରେ ବାଳକମାନଙ୍କର ଓଜନ ହାରାହାରି କେତେ ବୃଦ୍ଧି ପାଇଥାଏ? ଯେତେବେଳେ କିଶୋର ଅବସ୍ଥାରେ ବାଳକମାନେ ପହଞ୍ଚନ୍ତି ତ ସେମାନଙ୍କର ଓଜନ କେତେ ବୃଦ୍ଧି ପାଇଥାଏ? 21 କିଗ୍ରା, 30 କିଗ୍ରା, 20 କିଗ୍ରା, 25 କିଗ୍ରା। ତ ଦେଖିବା ଆମେ ତା ଅପସନ୍ ଦେଖନ୍ତୁ, ଯେଉଁଟା ଲାଷ୍ଟ ଅପସନ୍ ଅଛି ଯେ 25 କିଗ୍ରା, ସେଇଟା ବି ହେବ ତା'ର ଠିକ୍ ଉତ୍ତର। ତା'ପର କ୍ୱେଶ୍ଚିନ୍ ଦେଖନ୍ତୁ, ମାଧ୍ୟମିକ ସ୍ତରରେ ଶିକ୍ଷାର୍ଥୀମାନଙ୍କ ପାଇଁ ପର୍ଯ୍ୟାପ୍ତ ସହଯୋଗ କାର୍ଯ୍ୟକ୍ରମ ରହିବା ଦ୍ୱାରା କ'ଣ ହୋଇଥାଏ? ତାହେଲେ ମାଧ୍ୟମିକ ସ୍ତରରେ ଶିକ୍ଷାର୍ଥୀମାନଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କ'ଣ ପାଇଁ କରାଯାଇଥାଏ? ସେମାନଙ୍କ ଶାରୀରିକ ବିକାଶ ଘଟିବା ପାଇଁ, ସାମାଜିକ ବିକାଶ ଘଟିବା ପାଇଁ, ଆବେଗିକ ବିକାଶ ଘଟିବା ପାଇଁ, ବୌଦ୍ଧିକ ବିକାଶ ଘଟିବା ପାଇଁ। ତ ଶାରୀରିକ ବିକାଶ ମାଧ୍ୟମିକ ସ୍ତରରେ ପିଲା ଯେତେବେଳେ ଶିକ୍ଷାର୍ଥୀମାନେ ଆସି ଯେତେବେଳେ ପହଞ୍ଚନ୍ତି ତା ପୂର୍ବରୁ ତାଙ୍କ ଶାରୀରିକ ବିକାଶ ଘଟିଥାଏ, ଆବେଗିକ ବିକାଶ ମଧ୍ୟ ଘଟିଥାଏ, ବୌଦ୍ଧିକ ବିକାଶ ମଧ୍ୟ ଘଟିଥାଏ। ଯେହେତୁ ଶିକ୍ଷାର୍ଥୀମାନେ ବିଦ୍ୟାଳୟରେ ରହନ୍ତି ତେଣୁ ସମାଜ ସହିତ ସେ ଜଡ଼ିତ ହୋଇଥାନ୍ତି, ତେଣୁ ସେଇ ଯେଉଁ ବିଭିନ୍ନ ସହଯୋଗ କାର୍ଯ୍ୟକ୍ରମ ଶିକ୍ଷାର୍ଥୀର ସାମାଜିକ ବିକାଶ ଘଟିବାରେ ସାହାଯ୍ୟ କରେ। ତାପରେ ଦେଖନ୍ତୁ 11 ନମ୍ବର, କୈଶୋର ଅବସ୍ଥାରେ ଘନିଷ୍ଠ ବନ୍ଧୁର ଆବଶ୍ୟକତା କାହିଁକି ରହିଥାଏ? ଯେତେବେଳେ ଶିଶୁ କୈଶୋର ଅବସ୍ଥାରେ ସେ ପହଞ୍ଚେ ତା'ର ବନ୍ଧୁର ଆବଶ୍ୟକତା କାହିଁକି ରହିଥାଏ? ପ୍ରତିଯୋଗିତା ପାଇଁ, ନିଜ କାର୍ଯ୍ୟରେ ସହଯୋଗ ପାଇଁ, ସମୟ ଅତିବାହିତ କରିବା ପାଇଁ, ପରସ୍ପର ଦୋଷ ଧରିବା ପାଇଁ। ତ ଦେଖନ୍ତୁ ଅପସନ୍ ଯେଉଁଟା ସି ଅଛି, ନିଜ କାର୍ଯ୍ୟରେ ସହଯୋଗ ପାଇଁ, କାରଣ ଯେତେବେଳେ ଶିଶୁ ଯେତେବେଳେ କୈଶୋର ଅବସ୍ଥାରେ ଆସି ପହଞ୍ଚେ ସେ ତା'ର ବନ୍ଧୁର ସେ ସହଯୋଗ ନେଇକି ହିଁ ସେ କ'ଣ କରିଥାଏ ନା ତା'ର ଶିକ୍ଷଣ ତା'ର ପରିପୂର୍ଣ୍ଣ ହୋଇଥାଏ। ତାପରେ 12 ନମ୍ବର କ୍ୱେଶ୍ଚିନ୍, କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ବ୍ୟବସ୍ଥାରେ ଶିକ୍ଷାର୍ଥୀ ସକ୍ରିୟ ରୁହନ୍ତି, ଶିକ୍ଷଣ ଲକ୍ଷ୍ୟଭିମୁଖୀ ହୁଏ, ଶିକ୍ଷଣ ଆନନ୍ଦଦାୟକ ହୁଏ, ଉପରୋକ୍ତ ସମସ୍ତ। ତାହେଲେ ଯେତେବେଳେ ଶିକ୍ଷାଦାନ ପ୍ରକ୍ରିୟାଟା କାର୍ଯ୍ୟଭିତ୍ତିକ ହେବ, ଯେତେବେଳେ ଶିକ୍ଷକ ଯାହା ବି ଶିକ୍ଷାଦାନ କରୁଥିବେ ସେଇଟା କାର୍ଯ୍ୟକୁ ନେଇ ହିଁ କରୁଥିବେ, କାର୍ଯ୍ୟରୁ ହିଁ ପିଲାମାନେ ଯଦି ଶିଖୁଥିବେ ତାହେଲେ ସେଥିରେ ପିଲାମାନେ କ'ଣ ହୁଅନ୍ତି? ଶିକ୍ଷାର୍ଥୀମାନେ ନିଶ୍ଚିତ ଭାବେ ସକ୍ରିୟ ହେବେ, ଶିକ୍ଷଣ ନିଶ୍ଚିତ ଭାବେ ଲକ୍ଷ୍ୟଭିମୁଖୀ ହେବ, ଶିକ୍ଷଣ ନିଶ୍ଚିତ ଭାବେ ଆନନ୍ଦଦାୟକ ମଧ୍ୟ ହେବ। ତେଣୁ ଏହାର ଅପସନ୍ ଯେଉଁଟା ଅଛି ଲାଷ୍ଟ ଅପସନ୍ ଉପରୋକ୍ତ ସମସ୍ତ ସେଇଟା ହେବ ତା'ର ଠିକ୍ ଉତ୍ତର। ତାପରେ 13 ନମ୍ବର ଦେଖନ୍ତୁ, ବ୍ୟକ୍ତିର ଗୋଷ୍ଠୀ ସମ୍ପର୍କ ଜାଣିବା ପାଇଁ ନିମ୍ନୋକ୍ତ କେଉଁ ପଦ୍ଧତିର ସହାୟତା ନିଆଯାଇଥାଏ? ସାକ୍ଷାତକାର, ବ୍ୟକ୍ତି ଅଧ୍ୟୟନ, ପର୍ଯ୍ୟବେକ୍ଷଣ, ସମ୍ପରୀକ୍ଷଣ। ତାହେଲେ କୌଣସି ବ୍ୟକ୍ତି ତା'ର ସେ ପରିବେଶ ସହିତ କିପରି ରହିଛି ତା ସେ ଜାଣିବା ପାଇଁ ଆମେ କେଉଁ ପଦ୍ଧତିର ବ୍ୟବହାର କରିବା ନା ସାକ୍ଷାତକାର ନିଶ୍ଚିତ ଭାବେ ସାକ୍ଷାତକାର ହିଁ ହେବ, କାରଣ ଯଦି ଆମେ କୌଣସି ବ୍ୟକ୍ତି ସହିତ ଆମେ ସିଧାସଳଖ ଭାବେ ନ ମିଶିବା ତାହେଲେ ସେ ପରିବେଶ ସହିତ କେତେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ସେଟା ଆମେ ଜାଣିପାରିବା ନାହିଁ, ତାହେଲେ ଏହାର ଉତ୍ତର ହେବ ସାକ୍ଷାତକାର। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ବିକାଶ କହିଲେ ଆମେ କ'ଣ ବୁଝୁ? ପରିମାଣାତ୍ମକ ପରିବର୍ତ୍ତନ, ଗୁଣାତ୍ମକ ପରିବର୍ତ୍ତନ, ପରିମାଣାତ୍ମକ ଏବଂ ଗୁଣାତ୍ମକ ପରିବର୍ତ୍ତନ, ଉପରକୁ ମଧ୍ୟରୁ କେଉଁ ନୁହେଁ? ଯେତେବେଳେ ଆମେ ପ୍ରଥମେ ଆଲୋଚନା କରିଥିଲେ ଯେ ବୃଦ୍ଧି ଓ ବିକାଶ ମଧ୍ୟରେ କ'ଣ ପାର୍ଥକ୍ୟ ଅଛି, ତାହେଲେ ବିକାଶ ହେଉଛି କ'ଣ ନା ଗୁଣାତ୍ମକ ପରିବର୍ତ୍ତନ, ଆଉ ବୃଦ୍ଧି ହେଉଛି ପରିମାଣାତ୍ମକ ପରିବର୍ତ୍ତନ। ତ ଏଠି ଦେଇଛି ବିକାଶ କଲେ ଆମେ କ'ଣ ବୁଝୁ, ତାହେଲେ ବିକାଶ ନିଶ୍ଚିତ ଭାବେ ଗୁଣାତ୍ମକ ପରିବର୍ତ୍ତନ ହେବ, ଯେଉଁଟାକି ବି ଅପସନ୍ ଅଛି। ତାପରେ କାହାକୁ ଶିଶୁର ସମସ୍ତ ବିକାଶର ପୃଷ୍ଠଭୂମି ରୂପେ ବିବେଚନା କରାଯାଇଛି? ନୈତିକ ବିକାଶ, ଶାରୀରିକ ବିକାଶ, ମାନସିକ ବିକାଶ, ଆବେଗିକ ବିକାଶ। ଦେଖନ୍ତୁ ଯଦି କୌଣସି ଶିଶୁର ଶାରୀରିକ ବିକାଶ ସଠିକ୍ ଭାବରେ ନ ହେବ ତାହେଲେ ତା'ର ନୈତିକ ବିକାଶ, ମାନସିକ ବିକାଶ, ଆବେଗିକ ବିକାଶ ମଧ୍ୟ ଠିକ୍ ଭାବରେ ହୋଇପାରେନା। ତେଣୁ ମୁଖ୍ୟତଃ ପ୍ରଥମେ ହେଉଛି ଶିଶୁର ଶାରୀରିକ ବିକାଶ, ତା'ପରେ ଅନ୍ୟ ସବୁର ବିକାଶ, ତାହେଲେ ତା ଶାରୀରିକ ବିକାଶ ହିଁ ବିକାଶର ପୃଷ୍ଠଭୂମି ରୂପରେ ବିବେଚନା କରାଯାଇଛି। ତାପରେ କ୍ୱେଶ୍ଚିନ୍, ପିଲାଟି ଲିଙ୍ଗଭିତ୍ତିକ ସାବାଳକ ହେବାକୁ କେଉଁ ଅବସ୍ଥାରୁ ଆରମ୍ଭ କରିଥାଏ? ଯେତେବେଳେ ପିଲା ଆଡୋଲେସେନ୍ସ ପିରିୟଡ଼ ଆସି ପହଞ୍ଚେ ସେଇଟା କେଉଁ ଅବସ୍ଥାରେ ନା ଆଦ୍ୟ ବାଲ୍ୟବସ୍ଥା, ପ୍ରାକୈଶୋର ଅବସ୍ଥା, କୈଶୋର ଅବସ୍ଥା, ପ୍ରାନ୍ତ ବାଲ୍ୟବସ୍ଥା? ତ ଉତ୍ତରଟା ହେବ, ଏହାର ଠିକ୍ ଉତ୍ତର ହେବ ପ୍ରାକ୍ କୈଶୋର ଅବସ୍ଥା, କାରଣ ଯେତେବେଳେ ଶିଶୁ କୈଶୋର ଅବସ୍ଥା ଦୁଇ ପ୍ରକାର, ପ୍ରାକ୍ କୈଶୋର ଅବସ୍ଥା, କୈଶୋର ଅବସ୍ଥା। ତେଣୁ ଯେତେବେଳେ ଶିଶୁ ପ୍ରାକ୍ କୈଶୋର ଅବସ୍ଥାରେ ଆସି ପହଞ୍ଚେ ସେତେବେଳେ ତା'ର ଲିଙ୍ଗଭିତ୍ତିକ ସାବାଳକ ହେବାକୁ ସେ ଆରମ୍ଭ କରିଥାଏ। ତା'ପର କ୍ୱେଶ୍ଚିନ୍କୁ ଯିବା, ଶିଶୁର ନୈତିକ ବିକାଶ ଉପରେ କିଏ ଉପାଦେୟ ତଥ୍ୟ ପ୍ରଦାନ କରିଥିଲେ? ଆମେ ଜାଣିଥିଲେ ଯେ ଶିଶୁର ବୌଦ୍ଧିକ ବିକାଶ ଉପରେ ପିଆଜେ କ'ଣ କରିଥିଲେ ନା ତଥ୍ୟ ପ୍ରଦାନ କରିଥିଲେ, ଆଉ ଶିଶୁର ନୈତିକ ବିକାଶ ଉପରେ କିଏ ତଥ୍ୟ ପ୍ରଦାନ କରିଥିଲେ ନା ଲରେନ୍ସ କୋଲବର୍ଟ, ଯେଉଁଟାକି ଅପସନ୍ ଡିରେ ଅଛି।
ପରେ ଦେଖନ୍ତୁ କେଉଁ ଅବସ୍ଥାରେ ଶିଶୁଟି ନୈତିକ ଆଚରଣ ଶିକ୍ଷା କରିନଥାଏ। ଆଦ୍ୟ ବାଲ୍ୟାବସ୍ଥା, ଆଦ୍ୟ କୈଶୋର ଅବସ୍ଥା, ଶୈଶବ ଅବସ୍ଥା, ପରବର୍ତ୍ତୀ ବାଲ୍ୟାବସ୍ଥା। ଯେତେବେଳେ ଶିଶୁର ନୈତିକ ବିକାଶ ହୁଏ ତାହେଲେ ଶୈଶବ ଅବସ୍ଥାରେ ଶିଶୁର ନୈତିକ ବିକାଶ ଆଦୌ ହୋଇନଥାଏ, ତା'ର ଆଦ୍ୟ ବାଲ୍ୟାବସ୍ଥାରେ ହିଁ ତା'ର ନୈତିକ ବିକାଶ ହୋଇଥାଏ। ତେଣୁ ଏହାର ଉତ୍ତର ଯେଉଁ କେଉଁଟା ହେବ ନା ଯେଉଁଟା ଶୈଶବ ଅବସ୍ଥା ଅଛି ସେଇଟା ପଦର ଠିକ୍ ଉତ୍ତର। ତା'ପରେ ପିଆଜେଙ୍କ ଅନୁସାରେ ପ୍ରାକ୍ ସଂକାରଜମି ପର୍ଯ୍ୟାୟ ସ୍ତରର ଅବଧି କେତେ? ତାହେଲେ ପ୍ରାକ୍ ସଂକାରଜମି କହିଲେ ଆମେ କାହାକୁ ବୁଝୁ ନା ଆଦ୍ୟ ବାଲ୍ୟାବସ୍ଥାକୁ। ଆଦ୍ୟ ବାଲ୍ୟାବସ୍ଥା ତାହେଲେ କେତେ ବର୍ଷ କେତେ ବର୍ଷ ଆମେ ଦେଖିବା, 11-15 ବର୍ଷ, 2-7 ବର୍ଷ, 7-12 ବର୍ଷ, ଜନ୍ମରୁ 2 ବର୍ଷ। ତାହେଲେ 2-7 ବର୍ଷ ଯେଉଁଟା ହେଉଛି ସେଇଟା ହେଉଛି ପ୍ରାକ୍ ସଂକାରଧ୍ୱମି ପର୍ଯ୍ୟାୟ, ଯେଉଁଟାକି ଆଦ୍ୟ ବାଲ୍ୟାବସ୍ଥା। ଆଉ ଯେଉଁ ଦେଇଛି 11-15 ବର୍ଷ ଏଇଟା ହେଉଛି କୈଶୋରାବସ୍ଥା। ତା'ପରେ 7-12 ବର୍ଷ ଯେଉଁଟା ଦେଇଛି ସେଇଟା ହେଉଛି ପରବର୍ତ୍ତୀ ବାଲ୍ୟାବସ୍ଥା, ଜନ୍ମରୁ 2 ବର୍ଷ ଯେଉଁଟା ଦେଇଛି ସେଇଟା ହେଉଛି ଶୈଶବ ଅବସ୍ଥା ବା ସମ୍ବେଦିକାରକ ପର୍ଯ୍ୟାୟ। ତା'ପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସକାରାତ୍ମକ ଆବେଗ ଅଟେ? ଈର୍ଷା, ସ୍ନେହ, ଭୟ, କ୍ରୋଧ। ସକାରାତ୍ମକ ଆବେଗ କାହାକୁ କହନ୍ତି ନା ଯେଉଁ ଆବେଗ ଦ୍ୱାରା ଶିଶୁ କ'ଣ କରେ ନା ତା'ର ପିତାମାତା ବା ପରିବେଶ ପ୍ରତି ଆକୃଷ୍ଟ ହୋଇଥାଏ, ସେଇଟାକୁ ଆମେ ସକାରାତ୍ମକ ଆବେଗ ବୋଲି କହିବା। ତାହେଲେ ଯଦି ଆମେ ଗୋଟେ ଶିଶୁକୁ ଈର୍ଷା କରିବା ବା ଭୟ କରିବା, ତାକୁ ଭୟ ଦେଖାଇବା ବା ତାକୁ ତା ପ୍ରତି ରାଗ ମନୋଭାବ ବା କ୍ରୋଧ ମନୋଭାବ ରଖିବା, ତାହେଲେ ନିଶ୍ଚିତ ଭାବେ ସେ କ'ଣ କରିବ ନା ପରିବାରଠାରୁ ସମାଜଠାରୁ ଦୂରେଇ ଯିବ। ତେଣୁ ଏସବୁ ହେଉଛି ନକାରାତ୍ମକ ଆବେଗ, ତେଣୁ ସ୍ନେହ ହେଉଛି ସକାରାତ୍ମକ ଆବେଗ। ତା'ପର କ୍ୱେଶ୍ଚିନ୍କୁ ଯିବା, ନେକ୍ସଟ କ୍ୱେଶ୍ଚିନ୍, ଶିଶୁମାନେ ସେହି ଶିକ୍ଷକକୁ ସ୍ନେହ କରନ୍ତି ଯିଏ ନିର୍ଦ୍ଦୟ, ସ୍ନେହୀ, କଠୋର, ରାଗି ହୋଇଥିବ। ତାହେଲେ ଶିଶୁମାନେ କେଉଁ ପ୍ରକାର ଶିକ୍ଷକଙ୍କୁ ବେଶୀ ସ୍ନେହ କରନ୍ତି? ତାହେଲେ ଯେଉଁ ଶିକ୍ଷକ ବେଶୀ ସ୍ନେହୀ ହୋଇଥିବ, କାରଣ ଶିଶୁମାନେ ସ୍ନେହପ୍ରିୟ, ସେମାନଙ୍କୁ ଆମେ ଯେତେ ସ୍ନେହ କରିବା ସେମାନେ ସେତେ ଆମ ଆଡ଼କୁ ଆକର୍ଷିତ ହେବେ। ତେଣୁ ଶିଶୁମାନେ ସ୍ନେହୀ ଶିକ୍ଷକଙ୍କୁ ହିଁ ବେଶୀ ପସନ୍ଦ କରନ୍ତି। ତା'ପର କ୍ୱେଶ୍ଚିନ୍କୁ ଯିବା, ଶିଶୁର ଯୌନ ସମ୍ବନ୍ଧୀୟ ଚେତନାର ବିକାଶ କେଉଁ ଅବସ୍ଥାରେ ହୋଇଥାଏ? କୈଶୋର ଅବସ୍ଥା, ଶେଷ ବାଲ୍ୟାବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ପ୍ରୌଢ଼ ଅବସ୍ଥା। ତାହେଲେ ଶିଶୁ ତା'ର ଯେଉଁ ଲିଙ୍ଗଭିତ୍ତିକ ବିକାଶ ତା'ର କେଉଁ ଅବସ୍ଥାରୁ ଆରମ୍ଭ ହୋଇଥାଏ ନା କୈଶୋର ଅବସ୍ଥାରୁ ହିଁ ଆରମ୍ଭ ହୋଇଥାଏ। ତା'ପର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ନିମ୍ନସ୍ଥ ଉକ୍ତିମାନ ମଧ୍ୟରୁ କେଉଁଟି ବିକାଶ ପାଇଁ ପ୍ରଯୁଜ୍ୟ ନୁହେଁ? ଯେ କେଉଁଟାକୁ ଆମେ ବିକାଶ ବୋଲି କହିବା ନାହିଁ? ବିକାଶ ଏକ ଜୀବନବାଗୀ ପ୍ରକ୍ରିୟା, ଶାରୀରିକ ପରିପକ୍ଵତା ହିଁ ବିକାଶ, ବିକାଶ ଗୁଣାତ୍ମକ ତଥା ପରିମାଣାତ୍ମକ ଅଟେ, ବିକାଶ ବ୍ୟକ୍ତି କୈନ୍ଦ୍ରିକ ଅଟେ। ତ ପ୍ରଥମେ ଦେଖିବା ଯେ ବିକାଶ ଏକ ଜୀବନବାଗୀ ପ୍ରକ୍ରିୟା, କାରଣ ଆମର କେତେକ ନିର୍ଦ୍ଦିଷ୍ଟ ସମୟ ଅଛି ସେ ପର୍ଯ୍ୟନ୍ତ ଆମର ଶରୀର ବୃଦ୍ଧି ହୋଇଥାଏ, କିନ୍ତୁ ବିକାଶ ଆମେ ଯେତେବେଳେ ଚାହିଁବା ଆମେ ଯାହା ବି ଚାହିଁବା ଶିଖିପାରିବା। ତ ଏହାର ଠିକ୍ ଉତ୍ତର ହେଉଛି ବିକାଶ ଏକ ଜୀବନବାଗୀ ପ୍ରକ୍ରିୟା। ତ ଇଏ ଥିଲା OTET ପାଇଁ କ୍ଲାସ୍, ଫାର୍ଷ୍ଟ କ୍ଲାସ୍ ଥିଲା। ତ ଏହା ପରେ ମଧ୍ୟ ଆମେ ଆଉ କେତେକ ଏଇ ଯେଉଁ ଚାଇଲ୍ଡ ଡେଭଲପମେଣ୍ଟକୁ ନେଇକି କେତେକ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ପୁଣି ତା'ପରେ ଅନ୍ୟ ଚାପ୍ଟର୍କୁ ଯିବା। ତ ଇଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲା ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।